ସାଙ୍ଗମାନେ ଆଜିକାଲିକା ଦୁନିଆରେ ପଇସା ବଡ଼ ନୁହେଁ, ଖୁସି ବଡ଼ କଥା। କ'ଣ ଠିକ୍ କହିଲି ତ? ମୋତେ କମେଣ୍ଟରେ ଜଣେଇବେ। ତ ଜଣେ ଭାଇ ଫୋନ୍ କଲେ, ମୁଁ ଅନୁଗୁଳରୁ ଆସିଛି, ମୁଁ ବରମୁଣ୍ଡା ପାଖରେ ଅଛି, ମୋର 8ଟା ରାତିରେ ବସ୍ ଅଛି, ମୋତେ ଗୋଟେ ହାରଟେ ଦରକାର ଥିଲା। ତ କ'ଣ କରିବି, ଇଏ ତ ନଥିଲେ, ମୁଁ ଆଙ୍କୁ ଫୋନ୍ କଲି, ଇଏ କହିଲେ ମୁଁ ଏଇଠି ଅଛି, ତୁ ଆସେ ଆମେ ମିଶିକି ପଳେଇବା। ମୁଁ ସ୍କୁଟିରେ ସେଠିକି ଗଲି, ସ୍କୁଟିଟା ରଖିଲୁ, ଆଙ୍କର ମୋର କାରରେ ସେଠିକି ଗଲୁ। ତ ଇଏ ଗଲାବେଳକୁ ମୋତେ କହୁଥିଲେ ଏଇନା ହାରଟା ଦେଖିଲେ ଭାଇ ଖୁସି ହେଇଯିବେ, ଏମିତି ଆମେ ଡିସ୍କସନ୍ କରିକି ଯାଉଥିଲୁ। ତ ସତକୁ ସତ ଭାଇ ଦେଖିକି ବହୁତ ହି ଖୁସି ହେଇଗଲେ, ବହୁତ ବହୁତ ଧନ୍ୟବାଦ ଦେଲେ, ଆଉ କହିଲେ କି ମୁଁ ଅନୁଗୁଳରୁ ଗୋଟେ ଜାଗାରେ ଆଣିଥିଲି ଗୋଟେ ଚୁଡ଼ି, ମୋଠୁ 1500 ନେଇଗଲେ, କିନ୍ତୁ ଆପଣ ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଆପଣ ସପ୍କୁ ଯିବି, ଭିଜିଟ୍ କରିବି। ତ ଏଇଟା ଶୁଣିକି ତ ମୋତେ ବହୁତ ହି ଖୁସି ଲାଗିଲା। ଆଉ ଆସିଲା ବେଳକୁ ଆମେ କିଛି ଜଳଖିଆ ଖାଇଦେଲୁ ଆଙ୍କର ମୋର, ଯେହେତୁ ଆଜି ସଂକ୍ରାନ୍ତି ଥିଲା, ବିନା ପିଆଜ ରସୁଣର ଖାଇଲୁ। ଆଉ ଛୁଆଙ୍କ ପାଇଁ ବି ଟିକେ ଆଣିଦେଲୁ, ଛୁଆ ବି ଆସିଲା ବେଳକୁ ଖେଳୁଥିଲେ, ଆଉ ଖାଇବା ଦେଖିକି ବି ଖୁସି ହେଇଗଲେ। ତ ସେ ଭାଇଙ୍କ ମୁହଁରେ ତ ଖୁସି ଦେଖିକି ମୋତେ ବହୁତ ହି ଭଲ ଲାଗିଲା। ଆଉ ଖାଇବି ପୁଣି ମୁଁ ଛୁଆଙ୍କ ପାଇଁ ଆଣିବିନି, ସେଇଟା ତ ହବ। ଏଇ କୁନି କୁନି ଛୁଆ ଗୁଡ଼ା ଆମ ଘର ପାଖରେ ଆସିଥିଲେ ବୁଲିବା ପାଇଁ, ଆମ ସବସ୍କ୍ରାଇବର ଆସିଥିଲେ ଆମ ସହିତ ଦେଖା କରିବା ପାଇଁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଆସିଲା ପରେ ସବୁଠୁ ଅଧିକ ଖୁସି ହେଇଛନ୍ତି ତା ପାପା। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।